ଯେମିତି ମୁଁ କହିଲି ଆପଣଙ୍କର ଆଉ ଗୋଟେ ଏକ୍ସରସାଇଜ୍ ମୁଁ ଆପଣଙ୍କୁ କହିଦଉଛି, ଯୋଉଟା କି ଏଇଟା ଗୋଟେ ପାର୍ଟ ରହିଲା, ଆଉ ଗୋଟେ ଆପଣଙ୍କ ପାର୍ଟ ରହିବ ଚେଷ୍ଟ ଷ୍ଟ୍ରେଚିଂ ଏକ୍ସରସାଇଜ୍। ଧର ଆପଣ ଏମିତି ବସିଛନ୍ତି ଏଇଠି, ଏବଂ ଏଇଠୁ ଆପଣ କଣ କରିବେ, ବଜ୍ରାସନରେ ବସିଯିବେ, ଏବଂ କିମ୍ବା ଆପଣ ସୁଖାସନରେ ବସ। ସୁଖାସନ ମାନେ କଣ, ଚକା ମକେଇକି ଯେମିତି ଆପଣ ଗୋଡ଼ ପକେଇକି ବସିଯିବେ, ଏଇଠୁ ଖାଲି ନିଶ୍ୱାସ ନେବେ ଏବଂ ଛାଡ଼ିବେ। ଏଇଟା ସବୁ ଆପଣଙ୍କ ଲଙ୍ଗସ ପାଇଁକି ବହୁତ ଭଲ, ଲଙ୍ଗସ ର କ୍ୟାପାସିଟି ବଢାଏ। ଯେମିତିକି ନିଶ୍ୱାସ ନେଲେ ପୁରା ଷ୍ଟ୍ରେଚ୍ କରିବେ ଏବଂ ନିଶ୍ୱାସ ଛାଡ଼ିଦେଲେ, ଫେରି ନିଶ୍ୱାସ ନେବେ, ନିଶ୍ୱାସ ଛାଡ଼ିଦେଲେ। ଏଥିପାଇଁ ଷ୍ଟ୍ରେଚ୍ ବ୍ୟାଣ୍ଡ ର ଆବଶ୍ୟକତା ରହିଛି କି କିଛି ଅଭିଷେକ ନା, ଏଇଟା ଆପଣ ଆରାମସେ ଘରେ ବି କରିପାରିବେ ଯାହା ଆପଣ ଯେମିତି ଦେଖାଉଛନ୍ତି। ଷ୍ଟ୍ରେଚ୍ ବ୍ୟାଣ୍ଡ ର ଆବଶ୍ୟକତା ରହିଛି, କୌଣସି ଜାଗାକୁ ଯିବାକୁ ପଡ଼ିବନି, ଆପଣ ଘରେ ଇଜିଲି ଘରେ ରହିପାରିବେ। କିମ୍ବା ଯୋଉ ଜାଗାରେ ଧର ଆପଣ ଅଫିସରେ ବି ବସୁଛନ୍ତି, ଖାଲି ସମୟରେ ବି ଆପଣ ଏହାକୁ କରିପାରିବେ। ଆପଣ ନିର୍ଦ୍ଦିଷ୍ଟ କିଛି ସମୟ ରେଖା ନାହିଁ କିମ୍ବା କୌଣସି ଜାଗାକୁ ଯିବାକୁ ପଡିବ ନାହିଁ, ଆପଣ ଘରେ ବସିକି ଆରାମସେ କରିପାରିବେ। ଏବଂ ଆହୁରି ବି ଅନେକ କିଛି ଏକ୍ସରସାଇଜ୍ ଅଛି, 90/9 ବ୍ରିଥିଙ୍ଗ ଏକ୍ସରସାଇଜ୍ କଣ ଯାହା ବିଶେଷଜ୍ଞ ପରାମର୍ଶ ଦଉଛନ୍ତି ବା ଡକ୍ଟର୍ସ କହୁଛନ୍ତି, ଏଇ ଯୋଉ 4-5 ଏକ୍ସରସାଇଜ୍ କଥା କହୁଛନ୍ତି, ଯେମିତି ଆପଣ ପ୍ରୋନ୍ କହିଲେ, ଚେଷ୍ଟ ଷ୍ଟ୍ରେଚିଂ ଏକ୍ସରସାଇଜ୍ କହିଲେ, 90/90 ବ୍ରିଥିଙ୍ଗ ଏକ୍ସରସାଇଜ୍, ସେଇଟା କେମିତି କରାଯିବ ଯାହାଦ୍ୱାରା କି ଅକ୍ସିଜେନ୍ ଲେବୁଲ୍ ବଡିରେ ବଢ଼ିପାରିବ? 90/90 ଦରକାର ଦେଖି ଦଉଛି, ଯେମିତି ମୁଁ ଏବେ ବି ଶୋଇପଡ଼ିବି ଏବଂ ମୋ ପାଖରେ ଦେଖୁଛନ୍ତି ଗୋଟେ ୱାର୍ଡ୍ରୋବ୍ ଅଛି, ତ ଆପଣ କଣ କରିବେ, ପୁରା ତଳେ ତଳେ ମୁଣ୍ଡ ଲଗେଇଦେବେ ଏବଂ ଏଇଠୁ ଗୋଡ଼ ଦୁଇଟିକୁ ପୁରା ଉପରକୁ ନେବେ, ଏମିତି ଗୋଡ଼ ରଖିବେ ଏଇ ପୋଜିସନ, ଯେମିତି ଗୋଟେ 90 ଡିଗ୍ରୀ ଫର୍ମେସନ ହଉଥିବ, କିମ୍ବା ଟିକେ ତଳେ ବି ରଖିପାରିବେ। ହାତ ଦୁଇଟାକୁ ଆପଣ ପାଖରେ ରଖିବେ, ତଳେ ରଖିବେ, ଏବଂ ଏଇଠୁ ଆପଣ ନିଶ୍ୱାସ ନେବେ ଏବଂ ଛାଡ଼ିବେ, ପୁରା ଠିକ୍ ସେଇ ଜିନିଷ। କିନ୍ତୁ ଆପଣ ଏବେ ମୁଣ୍ଡ ତଳେ ପକେଇ ପାରିବେ, ଯଦି ଚାହିଁବେ ଆପଣଙ୍କ ମୁଣ୍ଡ ତଳେ ଗୋଟେ ଆପଣ ତକିଆ ରଖିପାରିବେ, ଏଇଠୁ ନିଶ୍ୱାସ ନେବେ ଏବଂ ନିଶ୍ୱାସ ଛାଡ଼ିବେ। ଏଇଟା ହଉଛି 90/90 ବ୍ରିଥିଙ୍ଗ, ଏଇଟାକୁ ଆପଣ 90/90 ଟାଇମ୍ସ ବି କରିପାରିବେ, ମାନେ 90 ଥର ଗଣି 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 ମନରେ ଗଣୁଥିବେ ଏବଂ 90 ଥର ଗଣିବେ। ଯଦି ଆପଣ ଚାହିଁବେ ହାତକୁ ପଛପଟକୁ ବି ଷ୍ଟ୍ରେଚ୍ କରିପାରିବେ, ଯେମିତି ଦେଖୁଛନ୍ତି ମୁଁ ହାତକୁ ମୁଁ ପଛକୁ ପୁରା ଷ୍ଟ୍ରେଚ୍ କରିଛି, ଦେଖନ୍ତୁ ମୁଁ ହାତକୁ ପୁରା ପଛକୁ ଷ୍ଟ୍ରେଚ୍ କରିଛି, ପୁରା ତଳେ ହାତ ଲଗେଇଦେବେ ଆଉ ଏଇଠୁ ଆପଣ ଗୋଡ ଯେମିତି ସେମିତି ରହିଥିବ, ଗୋଡ ଆପଣଙ୍କର ଗୋଟେ କାନ୍ଥରେ ଲଗେଇଦେବେ କିମ୍ବା ଯୋଉ ବି ଜାଗା ଅଛି ସପୋର୍ଟ ଦେବା ପାଇଁ। ଏଇଟା ସିନିୟର୍ସ ମାନଙ୍କ ପାଇଁ ବେଶୀ ଭଲ, ଯଦି ୟୁଥ ମାନେ କରିବେ ସେମାନଙ୍କ ପାଇଁ ବି ବହୁତ ଲାଭ ଦେବ। ତ ନିଶ୍ୱାସ ନେବେ, ଗଣି ଗଣି ଆପଣ 90 ଥର ନିଶ୍ୱାସ ଛାଡ଼ିବେ ଏବଂ ନିଶ୍ୱାସ ନେବେ। ଯୋଉମାନେ ୟୁଥ ମାନେ ଅଛନ୍ତି ଟିକେ ଜୋରେ କରିପାରିବେ, ଗୋଡକୁ ଆପଣ କୌଣସି କାନ୍ଥ ବି ହଉ ଯଦି ବା ୱାର୍ଡ୍ରୋବ୍ ରହିଛି, ଆପଣ 90 ଡିଗ୍ରୀ ପୋଜିସନରେ ରଖିବେ ଏବଂ 90 ଥର ଗଣି ଗଣି ଆପଣ ମାନେ ନିଶ୍ୱାସ ନେବେ ଏବଂ ଛାଡ଼ିବେ, ନିଶ୍ୱାସ ପ୍ରଶ୍ୱାସ ମାନେ, ଏଇଟା ଯାହାଦ୍ୱାରା ଅକ୍ସିଜେନ୍ ଲେବୁଲ୍ ବଢ଼ିପାରେ। ତ ଅଭିଷେକ ଆଉ ଗୋଟେ ହେଉଛି କ୍ୱାଡ୍ରୁପେଡ୍ ଏକ୍ସରସାଇଜ୍, ସେ ଏକ୍ସରସାଇଜ୍ ଦ୍ୱାରା କେମିତି କରାଯାଏ ଏବଂ ତା ଦ୍ୱାରା ଅକ୍ସିଜେନ୍ ଲେବୁଲ୍ କେମିତି ବଢିରେ ବଢ଼ିଥାଏ ବା ଇନକ୍ରିଜ୍ ହେଇଥାଏ? ଏଇଟା ଆକ୍ଚୁଆଲି କହିବାକୁ ଗଲେ କ୍ୱାଡ୍ରପେଡ୍ ଏକ୍ସରସାଇଜ୍ ଗୋଟେ ୟୋଗିକ ଏକ୍ସରସାଇଜ୍, ଏବଂ ଆମର ୟୋଗାରେ ଗୋଟେ ଅଛି ବ୍ୟାଘ୍ରାସନ, ଗୋଟେ ବ୍ୟାଘ୍ରାସନ ପୋଷ୍ଚର ଅଛି ଯୋଉଟା ଗୋଟେ ବାଲାନ୍ସିଂ ପୋଷ୍ଚର କୁହାଯାଏ। ଆପଣ ଯଦି ନିଜ ଜୀବନରେ ନିଜ ବାଲାନ୍ସ କରିପାରିବେ, ନିଜ ପୋଷ୍ଚରକୁ ଆପଣ ନିଜ ଜୀବନକୁ ବି ବାଲାନ୍ସ କରିପାରିବେ। ତ ଆମକୁ ଦେଖିଦଉଛି ସମସ୍ତେ କରିପାରିବେ, ଯେମିତିକି ଆପଣ ସେ ଗୋଟେ ଗୋଡ ଯେମିତି ଲେଫ୍ଟ ଲେଗ୍କୁ ଷ୍ଟ୍ରେଟ୍ କରିବେ ଏବଂ ରାଇଟ୍ ଲେଗ୍କୁ ଏପଟ ଷ୍ଟ୍ରେଚ୍ ସିଧା ଷ୍ଟ୍ରେଚ୍ କରିବେ, ପୁରା ଷ୍ଟ୍ରେଟ୍ ଏଇଟା ଷ୍ଟ୍ରେଟ୍ କଲେ ଏବଂ ରାଇଟ୍ ଲେଗ୍କୁ ପୁରା ଷ୍ଟ୍ରେଟ୍ କରିବେ, ହାତ ପୁରା ସିଧା ଥିବ।